ପ୍ରସନ୍ନ ପାଠୀ ଶୁଭ ସକାଳ ସମସ୍ତଙ୍କୁ ମୋ ପ୍ରଣାମ। ଆଜି ଆମେ ଅଧ୍ୟୟନ କରିବା ଇତିହାସ ପୃଷ୍ଠରୁ ଜଣାପଡୁଥିବା ପ୍ରାଚୀନ ଓ ଆଧୁନିକ ନଦୀ ଗୁଡିକର ନାଁ। ପ୍ରାଚୀନରେ କଣ ଥିଲା ଆଉ ଆଧୁନିକରେ ସେ ନଦୀ ଗୁଡିକର ନାଁ କଣ ଅଛି, ବା ଆନସିଏଣ୍ଟ ଟାଇମରେ କଣ ଥିଲା ମଡର୍ଣ୍ଣ ଟାଇମରେ କଣ ଅଛି। ଇଏ ହେଲା ଏନସିଏଣ୍ଟ ଲାଇନ, ଇଏ ହେଲା ମଡର୍ଣ୍ଣ ଲାଇନ। ଏନସିଏଣ୍ଟରେ ଥିଲା ସିନ୍ଧୁ, ମଡର୍ଣ୍ଣରେ ତା ନାଁ ହେଲା ଇନ୍ଦସ। ଗୋମତୀ, ଗୋମାନ, କୁବା, କାବୁଲ, କୁମୁ, କୁରମ, ଶାଶ୍ୱତୁ, ସାରସ୍ୱତି, ଦ୍ରିସ୍ଧାତି, ଘାଗ୍ରା, ସରସ୍ୱତୀ, ସାରସ୍ୱତି, ଭିତସ୍ତା, ଝେଲମ, ଆସ୍କିଂ, ଚିନାବ, ବିପାସା, ବ୍ୟାସ, ସୁଦ୍ରେଇ, ସୁତୁଲଜ, ପୁରୁଷୁଣୀ, ରାଭି। ଏଗୁଡ଼ିକ ହେଲା ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ଆସେ ନଦୀ ଗୁଡ଼ିକ ନାଁ, ବିଭିନ୍ନ ପରୀକ୍ଷାରେ ଆସେ। ପ୍ଲସ୍ ଆମେ ଗୋଟେ ମନେ ରଖିବା ପାଇଁ ମୁଁ କହୁଛି, ଯେଉଁ ପୁରୁଷୁଣୀ ନଦୀ ବା ରାଭି ନଦୀ, ଆଧୁନିକ ନଦୀ ରାଭି ନଦୀ କୂଳରେ ବେଟଲ୍ ଅଫ୍ ଟେନ୍ କିଙ୍ଗସ୍ ହେଇଥିଲା। ଦଶ ରାଜାଙ୍କ ମଧ୍ୟରେ ଯେଉଁ ଯୁଦ୍ଧଟି ହେଇଥିଲା ନିୟର ପୁରୁଷୁଣୀ ରିଭର, ଏହି ଯୁଦ୍ଧରେ ସୁଦାସ ଜୟବରଣ କରିଥିଲେ ବା ଜୟଲାଭ କରିଥିଲେ। ମୋର ଏହି ଭିଡ଼ିଓ ଆପଣମାନଙ୍କର ଭବିଷ୍ୟତ ନିର୍ମାଣ ଯଦି ସହାୟକ ବୋଲି ଅନୁଭବ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।